ଜୟ ଜଗନ୍ନାଥ ସାଙ୍ଗମାନେ, କାଲି ଦେଖନ୍ତୁ, କାଲି ଇଲେକ୍ସନ ରେଜଲ୍ଟ ବାହାରିବାର ଅଛି। ମାର୍କେଟ ବହୁତ ଅଧିକ ଭୋଲାଟାଇଲ୍ ରହିବ, ତ ଚାଲନ୍ତୁ ଆମେ ନିଫ୍ଟି ଆଉ ଫାଇନାନ୍ସ ସର୍ଭିସ ସେକ୍ଟର କାଲି ଏକ୍ସପାରି ଅଛି, ୱିକ୍ଲି ଏକ୍ସପାରି, ତ ନିଫ୍ଟି ଆଉ ଫାଇନାନ୍ସ ସର୍ଭିସ ସେକ୍ଟର ଉପରେ ଡିଟେଲ୍ସରେ ଟେକ୍ନିକାଲ ଆନାଲିସିସ୍ କରି ଜାଣିବା କାଲି କୋଉଭଳି ମୁଭମେଣ୍ଟ ଆମକୁ ଦେଖିବାକୁ ମିଳୁଛି। ଦେଖନ୍ତୁ, ମୁଁ ଏଠି ନିଫ୍ଟିର ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ୍ କରି ରଖିଛି। ନିଫ୍ଟି ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ଏଠି ଯଦି ଆପଣ ଏଠି ଚ୍ୟାନେଲ ଟ୍ରେଡ୍କୁ ଯଦି ଡ୍ର କରିକି ଦେଖିବେ, ଦେଖନ୍ତୁ ସେ ଆସେଣ୍ଡିଂ ଚ୍ୟାନେଲରେ ମାର୍କେଟ କାମ କରୁଛି। ମାର୍କେଟ ବାରମ୍ବାର ଏଇ ଆସେଣ୍ଡିଂ ଚ୍ୟାନେଲ ହିସାବରେ ବାରମ୍ବାର ଏଇ ଲୋୟର ଲେବୁଲ ପାଖାପାଖି ଆସିବା ପରେ ଏଇଠି ଆମକୁ ବାରମ୍ବାର ବାଇଂ ଦେଖିବାକୁ ମିଳୁଛି, ଆଉ ଉପର ଲେବୁଲ ପାଖାପାଖି ଆସିବା ପରେ ଏଇ ଚ୍ୟାନେଲରୁ ଦେଖନ୍ତୁ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳୁଛି। ଆଜି ଦେଖନ୍ତୁ ବହୁତ ଅଧିକ ଗ୍ୟାପ୍ ଅପ୍ ଓପନିଂ ଏଥିରେ ଆମକୁ ଦେଖିବାକୁ ମିଳିଥିଲା। ଗ୍ୟାପ୍ ଅପ୍ ଓପନିଂ ଫର୍ମ କରିବା ସହିତ ଏଇ ଯେଉଁ ଆସେଣ୍ଡିଂ ଚ୍ୟାନେଲ ଅଛି, ଦେଖନ୍ତୁ ଆସେଣ୍ଡିଂ ଚ୍ୟାନେଲର ଏଇ ଉପର ଲେବୁଲ ପାଖାପାଖି ଇଏ କ୍ଲୋଜିଂ ହେଇଛି। ଏଇଠି ଯେଉଁଭଳି କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ ଆମକୁ ଦେଖିବାକୁ ମିଳୁଛି, ଡେଲି କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ ହିସାବରେ ଏଠି ଦେଖନ୍ତୁ ଆମକୁ ଗୋଟେ ହ୍ୟାଙ୍ଗିଂ ମ୍ୟାନ୍ ପାଟର୍ନ ଦେଖିବାକୁ ମିଳୁଛି। ହ୍ୟାଙ୍ଗିଂ ମ୍ୟାନ୍ ପାଟର୍ନ ମାର୍କେଟ ତଳକୁ ଯିବା ପାଇଁ ସିଗ୍ନାଲ ଦେଇଥାଏ। ଏଇଟା ଗୋଟେ ବେରିଶର ପାଟର୍ନ, 23,300 ପାଖାପାଖି ଦେଖନ୍ତୁ ଆସିବା ପରେ ଇଏ କ୍ଲୋଜିଂ ହେଇଛି। ଆଉ ଏଇ ଲେବୁଲ ପାଖାପାଖି ଇଏ ଦେଖନ୍ତୁ ଯେଉଁ ରେଜିଷ୍ଟାନ୍ସ ୱାନ୍ ର ଲେବୁଲ, ରେଜିଷ୍ଟାନ୍ସ ୱାନ୍ ଲେବୁଲ ପାଖାପାଖି ଆସିଛି। ଆଜି ରେଜିଷ୍ଟାନ୍ସ ୱାନ୍ ଲେବୁଲକୁ ଇଏ ଟଚ୍ କରିକି ଟିକେ ଉପରେ ଆସିକି କ୍ଲୋଜିଂ ଦେଇଛି। ମୁଁ ଆପଣମାନଙ୍କୁ କହିଥିଲି ବାରମ୍ବାର, ଯେତେବେଳେ ରେଜିଷ୍ଟାନ୍ସ ୱାନ୍ ଲେବୁଲ ପାଖାପାଖି, ରେଜିଷ୍ଟାନ୍ସ ଟୁ ଲେବୁଲ ପାଖାପାଖି ମାର୍କେଟ ଆସେ, ସେଇ ଲେବୁଲରେ ଟିକେ ଆମକୁ ରେଜିଷ୍ଟାନ୍ସ ଦେଖିବାକୁ ମିଳେ, ସେଇ ଲେବୁଲରୁ ଟିକେ ସେଲିଂ ପ୍ରେସର ଦେଖିବାକୁ ମିଳେ। ତେଣୁ ଅଧିକାଂଶ ସିନାରିଓ ଏଇଠି ଆମକୁ ଦେଖିବାକୁ ମିଳିବ। କାଲି ଉପର ଲେବୁଲରୁ ଆମକୁ ଟିକେ ସେଲିଂ ପ୍ରେସର ଦେଖିବାକୁ ମିଳିବ। କାଲି ଦେଖିବା ରେଜଲ୍ଟ ଆମକୁ କେମିତି ଦେଖିବାକୁ ମିଳୁଛି, କିନ୍ତୁ ଦେଖନ୍ତୁ ଟେକ୍ନିକାଲ ହିସାବରେ ଉପର ଲେବୁଲରୁ ଆମକୁ ଟିକେ ସେଲିଂ ପ୍ରେସର ମିଳିବା ପାଇଁ ଏଠି ସିଗ୍ନାଲ ମିଳୁଛି। ତ ଯଦି ଏଠି ନିଫ୍ଟିର ଫ୍ୟୁଚର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନକୁ ଦେଖିବା, ନିଫ୍ଟି ଫ୍ୟୁଚର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ଦେଖନ୍ତୁ ଏଥିରେ ବି ରେଜିଷ୍ଟାନ୍ସ ୱାନ୍ ଲେବୁଲ ପାଖରେ ଆସିକି ପହଞ୍ଚିଛି। ଆଉ ଏଠି ଦେଖନ୍ତୁ 23,500 ଲେବୁଲ ପାଖାପାଖି, ସାଇକୋଲୋଜିକାଲ ଲେବୁଲ ପାଖାପାଖି ଆସିବା ପରେ ଏଥିରେ ସେଲିଂ ପ୍ରେସର ଦେଖିବାକୁ ମିଳୁଛି। ଯେଉଁ କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନଟା ଏଠି ଆମକୁ ଦେଖିବାକୁ ମିଳୁଛି, ଏଇଟା ଗୋଟେ ସ୍ପିନିଂ ଟପ୍ କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ। ସ୍ପିନିଂ ଟପ୍ କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ ଜେନେରାଲି ମାର୍କେଟର ଯେଉଁ ଡିରେକ୍ସନରେ ମୁଭମେଣ୍ଟ ଆସିଥାଏ ସେ ଡିରେକ୍ସନକୁ ଚେଞ୍ଜ କରାଇଥାଏ। ଏଇଠି ବି ଦେଖନ୍ତୁ ଆମକୁ ଯେଉଁ ରେଜିଷ୍ଟାନ୍ସ ଲେବୁଲ ଅଛି, ଏଇ ଉପର ରେଜିଷ୍ଟାନ୍ସ ଲେବୁଲ ପାଖାପାଖି ଆସିବା ପରେ ବାରମ୍ବାର ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳୁଛି। ତ ଅଧିକାଂଶ ସିନାରିଓ ଏଠି ରହିବ, ଉପର ଲେବୁଲରୁ ଆମକୁ ସେଲିଂ ଦେଖିବାକୁ ମିଳିବ। ନିଫ୍ଟି ଉପରେ ଯଦି କିଛି ବି ପୋଜିସନ ନେଇକି କାମ କରିବାକୁ ଚାହୁଁଛନ୍ତି, ଉପର ଲେବୁଲ ଦେଖନ୍ତୁ ସେଲିଂ ପ୍ରେସର ଆସିବ। ଯଦି ଛୋଟ ଟାଇମ ଫ୍ରେମ୍ ହିସାବରେ ଦେଖିବେ କୋଉ ଲେବୁଲ ପାଖାପାଖି ଏଣ୍ଟ୍ରି କରିବାଟା ଠିକ୍ ରହିବ, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ଏଇ ଯେଉଁ ଟ୍ରେଣ୍ଡ ଲାଇନକୁ ବ୍ରେକ୍ କରିବ। ଆଜି ଦେଖନ୍ତୁ ଏଇ ଟ୍ରେଣ୍ଡ ଲାଇନ ଉପରେ ମାର୍କେଟ ଟ୍ରେଡ୍ କରିଛି, ଯେତେବେଳେ ଏଇ ଟ୍ରେଣ୍ଡ ଲାଇନକୁ ବ୍ରେକ୍ କରିକି ମାର୍କେଟ ତଳକୁ ଆସିବ, 23,305 ପାଖାପାଖି ଦେଖନ୍ତୁ କ୍ଲୋଜିଂ ଦେଇଛି। ଯେତେବେଳେ 23,250 ଲେବୁଲକୁ ବ୍ରେକ୍ କରିକି ତଳକୁ ଆସିବ, 23,240 ପାଖାପାଖି ଏଥିରେ ଆପଣ ସେଲିଂର ପୋଜିସନ ନେଇକି ଯାଇପାରିବେ। ଏଥିରେ ଷ୍ଟପ୍ ଲସ୍ ଯେଉଁ ରଖିବେ 60 ପଏଣ୍ଟ ଉପରକୁ ଷ୍ଟପ୍ ଲସ୍ ରହିବ, 23,300 ପାଖାପାଖି। ଆଉ ଯେଉଁ ଟାର୍ଗେଟ ରହିବ, ଟାର୍ଗେଟ ଏଇ ଲେବୁଲରୁ 120 ପଏଣ୍ଟ ତଳେ ରହିବ, 23,120 ପାଖାପାଖି ଆପଣ ଏଥିରେ ଟାର୍ଗେଟ ନେଇକି ଯାଇପାରିବେ। 23,120ର ଯେଉଁ ଲେବୁଲଟା ଦେଖନ୍ତୁ ଏଇ ଲେବୁଲ ପାଖାପାଖି ଆସୁଛି, ଏଇ ସୁଇଂ ଲୋ ଲେବୁଲ ପାଖାପାଖି, ଏଇ ଲେବୁଲ ପାଖାପାଖି ଦେଖନ୍ତୁ ଆଜି ଆମକୁ ସପୋର୍ଟ ଦେଖିବାକୁ ମିଳିଥିଲା। ସପୋର୍ଟ ନେଇକି ଏଇ ଲେବୁଲରୁ ଆମକୁ ପଜିଟିଭ ଡିରେକ୍ସନରେ ମୁଭମେଣ୍ଟ ଦେଖିବାକୁ ମିଳିଥିଲା, ତ ସେଇ ଲେବୁଲ ପାଖାପାଖି ଆମେ ଏଥିରେ ଟାର୍ଗେଟ ନେଇକି ଯାଇପାରିବା। ଲେବୁଲକୁ ନୋଟ୍ କରିକି ଯାଆନ୍ତୁ, ଯେତିକି ରିସ୍କ ପହଞ୍ଚି ଯଦି ସେତିକି ରିସ୍କ ନେଇକି କାମ କରିପାରିବେ ତାହେଲେ ଏଥିରେ ଏଣ୍ଟ୍ରି କରିବେ। ଦେଖନ୍ତୁ ଏଇ ଲେବୁଲ ପାଖାପାଖି କାହିଁକି ସେଲିଂ କରିବାକୁ କହୁଛି, କାହିଁକି ନା ଏକରେ ଟ୍ରେଣ୍ଡ ଲାଇନ୍ ବ୍ରେକ୍ ହେଇଯିବ, ଏଇଠି 20 ପିରିୟଡ୍ ଏକ୍ସପୋନେନ୍ସିଆଲ୍ ମୁଭିଂ ଆଭରେଜ୍ ଲେବୁଲର ତଳେ ମାର୍କେଟ ଟ୍ରେଡ୍ କରିବା ଷ୍ଟାର୍ଟ କରିଯିବ, ତ ଏଇଠି ଯେଉଁ ମୁମେଣ୍ଟଟା ଆସିବ ମୁମେଣ୍ଟ ଉପର ଲେବୁଲରୁ ଆମକୁ ସେଲିଂ ପ୍ରେସର ହିଁ ଏଇଠି ଦେଖିବାକୁ ମିଳିବ। ତେଣୁ ଏଇ ଲେବୁଲ ପାଖାପାଖି ସେଲିଂ ଉପରେ ପୋଜିସନ ବନେଇଲେ ଆପଣଙ୍କ ଯେଉଁ ଟ୍ରେଡ୍ ରହିବ ଟ୍ରେଡ୍ ବହୁତ ସେଫ୍ ରହିବ। ତ ଏଠି ଯଦି ଫାଇନାନ୍ସ ସର୍ଭିସ ସେକ୍ଟର ଉପରେ ଦେଖିବେ, ଫାଇନାନ୍ସ ସର୍ଭିସ ସେକ୍ଟର ଦେଖନ୍ତୁ ଏଠି ପଜିଟିଭ ଡିରେକ୍ସନରେ ଆସୁଛି, 22,650 ଲେବୁଲ ପାଖାପାଖି ଆସି ପହଞ୍ଚି ଯାଇଛି। ଯଦି ଏଠି ଆମେ କିଛି ବି ପୋଜିସନ ନବା, ଏଠି ଦେଖନ୍ତୁ ଏଥିରେ ବି ଚ୍ୟାନେଲ ଟ୍ରେଡ୍ ମୁଁ ଆପଣମାନଙ୍କୁ କରିକି ଦେଖେଇ ଦେଉଛି କେମିତି ମୁଭମେଣ୍ଟ ଏଥିରେ ଆସୁଛି। ଦେଖନ୍ତୁ ବାରମ୍ବାର ଏଇ ଚ୍ୟାନେଲ ଟ୍ରେଡ୍ ହିସାବରେ ଯେତେବେଳେ ବାରମ୍ବାର ଉପର ଲେବୁଲ ପାଖାପାଖି ଆସିକି ମାର୍କେଟ ପହଞ୍ଚି ଯାଉଛି, ସେଇ ଲେବୁଲ ପାଖାପାଖି ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳୁଛି। ତ ଏବେ ଦେଖନ୍ତୁ ଏଇଠି ଆମକୁ ସେଲିଂ ପ୍ରେସର ଆସିବାର ବହୁତ ଅଧିକ ଚାନ୍ସ ଅଛି, କାହିଁକି ନା ଇଏ ରେଜିଷ୍ଟାନ୍ସ ଲେବୁଲ ପାଖରେ ଆସୁଛି,
ଚ୍ୟାନେଲ ଟ୍ରେଡ୍ ହିସାବରେ ଏଠି ରେଜିଷ୍ଟାନ୍ସ ଲେବଲ ପାଖରେ ଆସୁଛି। ଯଦି ଉପର ଲେବଲରୁ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳୁଛି, କୋଉ ଲେବଲ ପାଖାପାଖି ଆମେ ଏଥିରେ ପୋଜିସନ ନବା, ଦେଖନ୍ତୁ ଆଜିର ଯୋଉ ସୁଇଙ୍ଗ ଲୋଟା ଅଛି ଏଇ ଲେବଲ ପାଖାପାଖି, ଯେତେବେଳେ ସୁଇଙ୍ଗ ଲୋ ଲେବଲକୁ ବ୍ରେକ୍ କରିକି ମାର୍କେଟ ତଳକୁ ଆସିବ, ସେତେବେଳେ ଆମେ ସେଲିଂ ଉପରେ ପୋଜିସନ ନେଇପାରିବା। ଏଠି ଦେଖନ୍ତୁ ଯୋଉ ସୁଇଙ୍ଗ ଲୋର ଲେବଲ 22,550 ଲେବଲ ପାଖାପାଖି, ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ମାର୍କେଟ ଓପନ ହବା ପରେ କୋଉ ଭଳି ମୋମେଣ୍ଟ ଆମକୁ ଦେଖିବାକୁ ମିଳୁଛି। 22,540 ଲେବଲ ପାଖାପାଖି ଆସିବା ପରେ ଏଥିରେ ଆମେ ସେଲିଂର ପୋଜିସନ ନେଇକି ଯାଇପାରିବା। ଏଠି ଦେଖନ୍ତୁ ସେମ୍ ଆମକୁ 60 ପଏଣ୍ଟ ଉପରକୁ ଷ୍ଟପ୍ ଲସ୍ ନେଇକି ଯିବାର ଅଛି। 22,600 ଲେବଲ ପାଖାପାଖି ଏଥିରେ ଷ୍ଟପ୍ ଲସ୍ ରଖିବେ, ଆଉ 22,420 ଲେବଲ ପାଖାପାଖି ଏଥିରେ ଆପଣ ଟାର୍ଗେଟ ନେଇକି ଯାଇପାରିବେ। 22,420ର ଯୋଉ ଲେବଲ ଆସୁଛି ଏଇ ସୁଇଙ୍ଗ ଲୋ ଲେବଲ ପାଖାପାଖି, ତ ଏଇ ଲେବଲ ପାଖାପାଖି ଆପଣ ଏଥିରେ ଟାର୍ଗେଟ ନେଇକି ଯିବେ। ଦେଖନ୍ତୁ ଏଠି ମୁଁ ବେସିକାଲି ପ୍ରାଇସ୍ ଆକ୍ସନ୍ ବେସିସ୍ରେ କୋଉ ଭଳି ମୁଭମେଣ୍ଟ ଆସିବ ସେଇଟା ଆପଣଙ୍କୁ ଡିଟେଲ ଟେକ୍ନିକାଲ ଆନାଲିସିସ୍ କରି କୋଉ ଲେବଲ ପାଖାପାଖି ଏଣ୍ଟ୍ରି ନେଲେ ଆପଣଙ୍କ ଟ୍ରେଡ୍ ସେଫ୍ ରହିବ, ଆଉ ଅଧିକାଂଶ ପ୍ରୋବାବିଲିଟି ରହିବ ଆପଣଙ୍କୁ ପ୍ରଫିଟ୍ ମିଳିବ, ସେମିତି ଆନାଲିସିସ୍ କରି ଆପଣମାନଙ୍କ ସହିତ ସେୟାର କରୁଛି। କିନ୍ତୁ ମୁଁ ଯେତିକି ରିସ୍କ କହୁଛି ସେଇ ରିସ୍କକୁ ଧ୍ୟାନ ଦେଇକି କାମ କରିବେ, ଯଦି ସେତିକି ରିସ୍କ ନେଇକି କାମ କରିପାରିବେ ତାହେଲେ ଏଣ୍ଟ୍ରି କରିବେ, ନହେଲେ ଏଣ୍ଟ୍ରି କରିବେନି। ଚାଲନ୍ତୁ ପୁଣି ଦେଖା ହବ ଆସନ୍ତାକାଲି ଏମିତି ସନ୍ଧ୍ୟାରେ ଗୋଟେ ଭଲ ଟେକ୍ନିକାଲ ଆନାଲିସିସ୍ ଭିଡିଓକୁ ନେଇ।